ଆମର ଯେଉଁ ଆମ୍ବ ଟାଙ୍କୁଆ ଖାଇକି ଆସିଥିବା ଦୁଇ ଜଣ ରୋଗୀ, ସେମାନେ ଦୁଇ ଜଣ ଯାକ ବହୁତ ସଙ୍କଟାପନ୍ନ ଅଛନ୍ତି। ତାଙ୍କ ଚାରୋଟି ଅର୍ଗାନ୍ କାମ କରୁନି, ଲିଭର କାମ କରୁନି, ଜଣ୍ଡିସ୍ ଅଛି, ଲିଭର ଏନଜାଇମ୍ସ ରେଜ୍, କିଡ଼ନୀ କାମ କରୁନି, ପରିସ୍ରା କମୁଛି ଆଉ ୟୁରିଆ କ୍ରିଏଟିନିନ୍ ବଢ଼ୁଛି। ତାଙ୍କ ଲଙ୍ଗସ୍ କାମ କରୁନି, ଛାତିରେ ପାଣି ଜମିଛି, ପେଟରେ ପାଣି ଜମିଛି। ଆଉ ଜଣେ ରୋଗୀଙ୍କର ଜିତା ମାଝି, ଯିଏ ସେ ତାଙ୍କ ବ୍ରେନ୍ ବି ଠିକ୍ କାମ କରୁନି, ତାଙ୍କ ହେପାଟିକ୍ ଏନ୍ସେଫାଲୋପାଥି ଅଛି। ତ ଆମେ ତାଙ୍କୁ ଡାଇଗ୍ନୋସିସ୍ କରିଛୁ ଯେଉଁ ପଏଜନିଂର ଏଫେକ୍ଟରେ ତାଙ୍କ କିଡ଼ନୀ ଫେଲିଅର୍, ଲିଭର ଫେଲିଅର୍, ତାଙ୍କ ରେସ୍ପିରେଟରୀ ଫେଲିଅର୍ ଆଉ ଏନ୍ସେଫାଲୋପାଥି। ଆଉ ଆପଣ ବର୍ତ୍ତମାନ ସନ୍ଧ୍ୟାବେଳର ନ୍ୟୁଜ୍ ହେଲା, ଦୁଇ ଜଣ ଯାକର ଆମେ ଡାୟାଲିସିସ୍ କରୁଛୁ ମେଡ଼ିସିନ୍ ଆଇସିୟୁରେ, ଯେହେତୁ ତାଙ୍କର କିଡ଼ନୀ ଫେଲିଅର୍ ଅଛି ଆଉ କ୍ରିଏଟିନିନ୍ ବଢ଼ୁଛି ଆଉ ପରିସ୍ରା କମୁଛି। ଯଦିଓ କାଲି ଅପେକ୍ଷା ଆଜି ଜ୍ୱର କମିଛି, ବାନ୍ତି କମିଛି, ଟିକିଏ ଭଲ ଅଛନ୍ତି, ତଥାପି ଯେହେତୁ ତାଙ୍କ କିଡ଼ନୀ ଫେଲିଅର୍ ଅଛି, ତାଙ୍କ ଡାୟାଲିସିସ୍ ଚାଲିଛି। ବର୍ତ୍ତମାନ ଅନରେବୁଲ୍ ହେଲ୍ଥ ମିନିଷ୍ଟର ଆସିଥିଲେ, ମୁକେଶ ମହାଲିଙ୍ଗ ସାର୍ ଆସିଥିଲେ, ଦେଖିଲେ, ସେମାନଙ୍କ ସାଙ୍ଗରେ କଥା ହେଲେ। ଆଉ ଆମେ ଆଶା କରୁଛୁ ଯେ ଡାୟାଲିସିସ୍ ପରେ ତାଙ୍କ କ୍ରିଏଟିନିନ୍ କମିବ ଆଉ ପରିସ୍ରା ବଢ଼ିବ। ଆଉ ତା ଛଡ଼ା ଅନ୍ୟ ମେଡ଼ିସିନ୍ ଜ୍ୱର ପାଇଁ, ଲିଭର ପାଇଁ, ବ୍ରେନ୍ ପାଇଁ ଆଉ ଲଙ୍ଗସ୍ ପାଇଁ ସବୁ ମେଡ଼ିସିନ୍ ଚାଲିଛି। ଆମର ଡକ୍ଟର ଟିମ୍ ମେଡ଼ିସିନ୍, କିଡ଼ନୀ ବିଭାଗ, ହେପାଟୋଲୋଜି, କ୍ରିଟିକାଲ୍ କେୟାର୍ ସମସ୍ତେ ଆୱାରଲି ତାଙ୍କ ରିଭ୍ୟୁ ନେଉଛନ୍ତି। ପ୍ଲସ୍ ଆମର ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାବେଳେ ମିଟିଂ ହେଉଛି, ଆମେ ଟାଇମଲି ଆପଣଙ୍କୁ ଅପଡ଼େଟ୍ ଦେବୁ। ଆଉ ଆମେ ଆଶା କରୁଛୁ ଯେ ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ଆମେ ଦେଇପାରିବୁ ଆଉ ତାଙ୍କ ଜୀବନ ବଞ୍ଚାଇବାରେ କୌଣସି ଏଫର୍ଟସ୍ ଆମେ ବାକି ରଖିବୁନି। ପିଅନ୍ତି ପେଜରେ ମାଣ୍ଡିଆ ଗୋଳେଇକି ପିଅନ୍ତି, ଆମ୍ବ ଟାଙ୍କୁଆ ଖାଆନ୍ତି, ଯାଉ ଖାଆନ୍ତି, ତାଙ୍କର କିଛି ବିଶ୍ୱାସ। ଏଇ ଯେଉଁ ପେସେଣ୍ଟ ଆସିଛନ୍ତି ଟୁନି ମାଝି, ସିଏ ବି ସେ କଥା କହୁଛନ୍ତି ଯେ ଆମେ ପିଲାଦିନୁ ଖାଇ ଆସୁଛୁ, ପ୍ରଥମ ଦିନ ଗାଁ ସାରା ଲୋକ ଆମ ସାଥିରେ ଖାଇଥିଲେ, କିଛି ହେଲାନି, ଆମେ ତିନି ଦିନ ପରେ ଯେଉଁ 8 ଜଣ ଖାଇଲୁ ଆମେ ଗୁରୁତର ହେଲୁ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ତେଣୁ ସେଇ ତିନି ଦିନ ଭିତରେ ହୁଏତ ସେଇଠି ଗୋଟେ ଫଙ୍ଗାଲ କି ବ୍ୟାକ୍ଟେରିଆଲ ଗ୍ରୋଥ୍ ହେଇପାରେ, ଆମେ ତାକୁ ବଟୁଲିଜମ୍ କହୁ, ଫଙ୍ଗାଲ ଟକ୍ସିନ୍ କହୁ, ଅଫ୍ଲା ଟକ୍ସିନ୍ କହୁ, ଆମର ଫୁଡ଼୍ ପଏଜନିଂ ସେମିତି ହେଇଯାଇଥାଏ। ରନ୍ଧା ଖାଦ୍ୟ ବା ପ୍ରସ୍ତୁତ ଖାଦ୍ୟ କିଛି ସମୟ ପାଇଁ ଯଦି ରଖି ଦିଆଯାଉଛି, ସେଥିରେ ବି ଗୋଟେ ଫଙ୍ଗାଲ ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଯାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସେ ପୂର୍ବରୁ ସେ ଟାଙ୍କୁଆ ସେମାନେ ରଖିଥିଲେ, ଟାଙ୍କୁଆକୁ ଫଟେଇ ଦେଲେ, ସେ ଭିତରୁ କୋଇଲି ବାହାର କଲେ, କୋଇଲିକୁ ଗୁଣ୍ଡ କରିଦେଲେ ଆଉ ସେ ଗୁଣ୍ଡ ଯେଉଁ ପାଉଡ଼ର ତାକୁ ଭାତରେ ମିଶାଇ ଖାଇଥିଲେ। କୁ ସେମାନେ ଗରମ କରିଦେଇଥାନ୍ତେ, 120 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 20 ମିନିଟ୍ ଫୁଟେଇ ଦେଇଥାନ୍ତେ ବା ଗରମ ପଖାଳ ଖାଇଥାନ୍ତେ, ବା ସେ ଯେଉଁ ଗୁଣ୍ଡ ବା କୋଇଲି ବା ମଞ୍ଜି ବା ପାଉଡ଼ରକୁ ଗରମ କରିଦେଇଥାନ୍ତେ, ତା'ର ସବୁ ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ମରିଯାଇଥାନ୍ତା। ସେଇଟା ଆମେ ଜାଣିବା ଦରକାର, ଆମେ ଖାଦ୍ୟ ଫ୍ରେଶ୍ ଖାଇବା, ଗରମ ଖାଇବା ବା ପୁଷ୍ଟିକର ଖାଦ୍ୟ ଖାଇବା।